ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଳା ବ୍ଲକ ଅନ୍ତର୍ଗତ ସାଉନ୍ତପୁରରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ହେଉଛି ସାଉନ୍ତେଶ୍ୱରୀ ମନ୍ଦିର। ଜନମାନସରେ ଏହି ମନ୍ଦିରଟି ବେଶ୍ ପ୍ରସିଦ୍ଧି ଲାଭ କରିଥିବା ବେଳେ ଦେବୋତ୍ତର ବିଭାଗର ଅବହେଳା ଯୋଗୁଁ ମନ୍ଦିରର ଉନ୍ନତିରେ ବାଧା ଉପୁଜୁଛି। କାହିଁ କେଉଁ କାଳରୁ ଗଢ଼ି ଉଠିଥିବା ଏହି ମନ୍ଦିରଟିର ପରିବେଶ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯାହା ଭକ୍ତଙ୍କ ଭାବାବେଗ ଉପରେ କୁଠାରଘାତ କରୁଛି। ମନ୍ଦିର ପୂଜକଙ୍କ କହିବା ଅନୁସାରେ ଏହି ମନ୍ଦିର ବଲାଙ୍ଗୀର ଜିଲ୍ଲା ଦେବୋତ୍ତର ବିଭାଗ ଅଧୀନରେ ରହିଛି। ପ୍ରତିବର୍ଷ ଦଶହରା ସମୟରେ ହେଉଥିବା ଷୋଡ଼ଶ ପୂଜା ଏହି ମନ୍ଦିରର ମୁଖ୍ୟ ପର୍ବ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ପୂଜା ଆରମ୍ଭ ହୋଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ମନ୍ଦିର ପାଇଁ ଦେବୋତ୍ତର ବିଭାଗ ତରଫରୁ କୌଣସି କାର୍ଯ୍ୟ କରାଯାଇ ନାହିଁ। ମନ୍ଦିରରେ ଏପର୍ଯ୍ୟନ୍ତ ରଙ୍ଗ ମଧ୍ୟ ମରାଯାଇ ନାହିଁ ବୋଲି ମନ୍ଦିର ସେବାୟତ ତଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଇଟା ହେଉଛି ଆମର ବହୁତ ଦିନ ଗୋଟେ ପୁରୁଣା ପୀଠ ହେ, ମା ସାଉନ୍ତି ମନ୍ଦିର ଯେନ୍ଟା। ଯାକି ଦେଖିବେ ବେଲେ ଆମର୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେତ୍କି ମାନେ ଅଲଗା ମନ୍ଦିରମାନଙ୍କୁ ଯେନ୍ତା ଅନୁଦାନ ମାନେ ଦିଆ ହେଉଛି, ଆମର୍ ଇ ମନ୍ଦିର ଲାଗି ହେନ୍ତା କିଛି ନାଇଁନ। ମାନେ ଦେଖୁନ୍, ବର୍ଷକ ଆମର ଦଶହରା ମାସେ 16 ପୂଜା ହେସି। 16 ପୂଜାରେ ମନ୍ଦିରଟେ କଲର୍ ହେବାର୍ କଥା। ଦେଖୁନ୍, ଏଇଟା ଗୋଟେ ରନା ଗୋଟେ ଅବ୍ୟବସ୍ଥା ହେଇକିରି ପଡ଼ିଛେ ବହୁତ ଦିନୁ। ଏଥିରେ କିଛି କାର୍ଯ୍ୟକର୍ତ୍ତା କିଛି ନାଇଁନ। ଅଲଗା ଅଲଗା ମନ୍ଦିରମାନଙ୍କୁ ବହୁତ ପଇସା ପତର ଆଉଛେ, ଆମେ ଦେଖୁଛୁଁ ବି, ଜାନୁଛୁଁ ବି, ନ୍ୟୁଜ୍ରେ ବି ପଢ଼ୁଛୁଁ, କିନ୍ତୁ ଆମର ଏଇ ଜାଗାରେ ହେନ୍ତା କିଛି ମାନେ ନେଇ ଆସବା। ଭକ୍ତଙ୍କ ଦାନରେ ମନ୍ଦିର ପରିଚାଳନା କରାଯାଉଥିବା ବେଳେ ଦେବୋତ୍ତର ବିଭାଗ ତରଫରୁ ମନ୍ଦିର ପୂଜକମାନଙ୍କ ଦରମା ଛଡ଼ା ଆଉ କିଛି ମିଳୁନାହିଁ ବୋଲି ଅଭିଯୋଗ ଉଠିଛି। 16 ଦିନ ସାଉନ୍ତେଶ୍ୱରୀ ମନ୍ଦିର ଚଳଚଞ୍ଚଳ ରହିବ, ବିଭିନ୍ନ ସ୍ଥାନରୁ ଲୋକଙ୍କ ସମାଗମ ହେବ, କିନ୍ତୁ ଦେବୋତ୍ତର ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ସବୁ ସେଇ ମାଙ୍କ ଭରସାରେ ଆମେ ଛାଡ଼ି ଦେଇଛୁ ବୋଲି ସେବାୟତ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।